ବେଆଇନ ଗୋଚାଲାଣ ପରେ ଗୋମାଫିଆଙ୍କର ନୂଆ ଫଣ୍ଡା। ଏଥର ଟ୍ୟାଙ୍କରରେ ଗୋଚାଲାଣ ନୁହେଁ, ବରଂ ବାହାର ରାଜ୍ୟକୁ ହେଉଛି ଗୋମାଂସର ଚୋରାଚାଲାଣ। ପ୍ରଶାସନ ଅଧିକାରୀମାନେ ସାଜିଛନ୍ତି ଦଲାଲମାନଙ୍କର ପ୍ରତିଶତ ଟଙ୍କାଖିଆ ବ୍ୟକ୍ତିଗତ ଏଜେଣ୍ଟ। ପ୍ରଶାସନର ଆଖି ଆଡୁଆଡ଼ ବାହାନା କରି ବେଆଇନ ଭାବେ ଦଲାଲ ବୋଇ ନେଉଛନ୍ତି ଟନ୍ ଟନ୍ ଓଜନର ଗୋମାଂସ। ଗୋମାତାର ରକ୍ତରେ ହୋଲି ଖେଳି ଗୋମାଫିଆ ରୋଜଗାର କରୁଛନ୍ତି ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା, ଆଉ ଏ ଟଙ୍କାରେ ନିଜର ଭାଗ ବସାଇ ପ୍ରଶାସନ ଅଧିକାରୀ ବି ସାଜୁଛନ୍ତି ନିରବ ଦ୍ରଷ୍ଟା। ଗୋମାତାଙ୍କୁ ହତ୍ୟା କରି ଟନ୍ ଟନ୍ କଞ୍ଚା ଗୋମାଂସ ବୋହି ନେଉଥିବା ଭଳି ଏକ ହୃଦୟ ବିଦାରକ ଚିତ୍ର ଚଣ୍ଡିଖୋଲ ଡୁବୁରି ଅଞ୍ଚଳରୁ ଆସିଛି, ଆଉ ପୋଲିସ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଜବତ ହୋଇଛି 22 ଟନ୍ ଓଜନର ଗୋମାଂସ। ବିଶ୍ୱହୀନ ପରିଷଦର ସଦସ୍ୟମାନେ କୌଣସି ସୂତ୍ରରୁ ଖବର ପାଇ ଗୋମାଂସ କଣ୍ଟେନର ବୋଝେଇ ଗାଡ଼ିକୁ ପୋଲିସ ସହାୟତାରେ ଜବତ କରିଛନ୍ତି, ଆଉ ଏହି ଘଟଣାରେ କଣ୍ଟେନରରେ ଥିବା ଡ୍ରାଇଭର, ହେଲ୍ପର ଓ ଅନ୍ୟ ବ୍ୟକ୍ତିମାନଙ୍କୁ ପୋଲିସ ଅଟକ ରଖିଛି। ଆମର ଯେଉଁ କବାଟ ବନ୍ଦର କାର୍ଯ୍ୟକର୍ତ୍ତା ମାନେ ଆମର ଚଣ୍ଡିଖୋଲର ଆଉ କିଛି କାର୍ଯ୍ୟକର୍ତ୍ତା ଏବଂ ପବ୍ଲିକ ମିଶିକି ସେ ଗାଡ଼ିକି ଆଜି ରେସ୍କ୍ୟୁ କରିଛନ୍ତି। ସେଥିରୁ 22 ଟନ୍ର ଗୋମାଂସ ଜବତ କରିଛି ପୋଲିସ, ପୋଲିସ ଏହାକୁ ହ୍ୟାଣ୍ଡଓଭର କରିଛନ୍ତି। ତା ସାଙ୍ଗେ ସାଙ୍ଗେ ତିନୋଟି ଲୋକଙ୍କୁ ବି ଆମେ ପୋଲିସରେ ତାକୁ ହ୍ୟାଣ୍ଡଓଭର କରେଇଛୁ। ଇଏ ନୀତିଦିନିଆ ବେପାର। ମୋର କହିବା କଥା, ହେ ପୋଲିସ ବନ୍ଧୁ, ହେ ଡିଜି ମହାଶୟ, ଆପଣଙ୍କୁ ଏଇଠୁ ଆମେ କହୁଛୁ, ମୁଁ ବାରମ୍ବାର କହି ଆସୁଛି, ଟିକିଏ ଦରଦ ଥିଲେ, ଟିକିଏ ଯଦି ଆପଣ ପ୍ରୟାସ କରନ୍ତେ, ଆଜି ଆମେ କରିବାକୁ ଯେଉଁ କାମ ଯାଉଛୁ ଆପଣଙ୍କ କାମ ଆମେ କରୁଛୁ। ଏଇଟା ଏକ ସମ୍ବେଦନଶୀଳ କଥା। ଏହା କେବଳ ଚଣ୍ଡିଖୋଲ ଡୁବୁରି ଅଞ୍ଚଳର ଚିତ୍ର ନୁହେଁ, ବର୍ଷ ବର୍ଷ ଧରି ରାଜ୍ୟର ଅନେକ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଲମ୍ବିଛି ଗୋମାଫିଆଙ୍କର ଗୋମାଂସର ଚୋରାଚାଲାଣ ଚେର। ତେବେ ଏଭଳି ଘଟଣାରେ ପ୍ରଶାସନର ଭୂମିକା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ। ଚର୍ଚ୍ଚା ଏଇଥିପାଇଁ, ରାଜ୍ୟରେ ଲକ୍ଡାଉନ୍ ସମୟରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଚେକ୍ପୋଷ୍ଟରେ ଦିନରାତି ପଇଁତରା ମାରୁଥିବା ପୋଲିସ ଏଭଳି ହୃଦୟ ବିଦାରକ ଘଟଣା ଉପରେ ତାର କାହିଁକି ନଜର ପଡ଼ୁନି। ପୂର୍ବରୁ କଣ୍ଟେନର ଗୁଡ଼ିକରେ ଇଟା ବାଲି ବୋଝେଇ କଲା ଭଳି ଗୋମାତାଙ୍କୁ ଚୋର ଚାଲାଣର ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ପୁଣି ଗୋମାତା ହତ୍ୟା କରି ଗୋମାତାର ମାଂସକୁ ଚୋରାଚାଲାଣ କରିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କାହିଁକି ଚୁପ ବସୁଛି ପ୍ରଶାସନ? ପୋଲିସ କରୁଛି କ'ଣ? ପ୍ରତିଦିନ ଏପରି ଘଟଣା ଘଟୁଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ରିପୋର୍ଟ ତର୍ଗଷ୍ଟିନ୍।